ଅକ୍ସିଜେନ ସରି ଯାଇଛି, ବେଡ୍‌ରେ ଛଟପଟ ହେଉଛନ୍ତି ରୋଗୀ, ଧାଁ ଦୌଡ଼ କରୁଛନ୍ତି ପରିବାର ଲୋକେ। ଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କୋଭିଡ ୱାର୍ଡର ଦୃଶ୍ୟ। ଆଇସିୟୁରେ ଏମିତି ଚାଲିଛି କୋଭିଡ ରୋଗୀଙ୍କ ଚିକିତ୍ସା, ଡାକ୍ତରଙ୍କ ଚାମ୍ବର ଖାଲି। ଏପଟେ ଆଇସିୟୁରେ ଥିବା ରୋଗୀଙ୍କ ଅକ୍ସିଜେନ ସିଲିଣ୍ଡର ସରିଗଲାଣି, ରୋଗୀ ନିଶ୍ୱାସ ନ ନେଇପାରି ଛଟପଟ ହେଉଛନ୍ତି। ରୋଗୀଙ୍କ ସ୍ତ୍ରୀ କାନ୍ଦି କାନ୍ଦି ତଳୁ ଉପରକୁ ଆଉ ଉପରୁ ତଳକୁ ଯାଇ ଡାକ୍ତର ଏବଂ ନର୍ସଙ୍କୁ ଖୋଜୁଛନ୍ତି। ମହିଳାଙ୍କ କାନ୍ଦ ଶୁଣିବାକୁ ମଧ୍ୟ କେହି ନାହାନ୍ତି। ଏମିତି ଚାଲିଛି ରାଜ୍ୟରେ କୋଭିଡ ଚିକିତ୍ସା, ରୋଗୀଙ୍କୁ ମାରିବା ପାଇଁ ଛାଡ଼ି ଚାଲିଯାଉଛନ୍ତି ଡାକ୍ତରମାନେ। ନା ଡାକ୍ତର ନା ନର୍ସ, କାହାର ବି ନିଘା ଟିକିଏ ନାହିଁ। ରୋଗୀ ଭଲ ହେଉ ବା ନ ହେଉ, କାହାର ଜାଏଜ ନାହିଁ। ଜୀବନର ମୂଲ୍ୟ ବୁଝୁନାହାନ୍ତି ଡାକ୍ତରମାନେ। ଏବେ ପ୍ରଶ୍ନ ଉଠୁଛି, ଡାକ୍ତର ଗଲେ କୁଆଡ଼େ, ନର୍ସମାନେ ଗଲେ କୁଆଡ଼େ? ରୋଗୀର ଯଦି ଜୀବନ ଚାଲିଯାଏ ତେବେ ଦାୟୀ ହେବ କିଏ? ଏପଟେ ବହୁ ବିଳମ୍ବରେ ପହଞ୍ଚିଲେ ଡାକ୍ତର, କୁଆଡ଼େ ଯାଇଥିଲେ ପଚାରିବାରୁ ଉତ୍ତର ମିଳିଲା ନାହିଁ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଅବହେଳା? କାହିଁକି ଜୀବନ ମରଣର ଏହି ଖେଳ ଖେଳୁଛନ୍ତି ଡାକ୍ତରମାନେ? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ଜବାବ ରଖିବେ କି? ଏଭଳି ଭୟାନକ ଦୃଶ୍ୟକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖୁଛନ୍ତି ତ? ବଲାଙ୍ଗୀରରୁ ରାଜ ବାଲୁଙ୍କେଶ୍ୱର, ଅର୍ଗସ ନ୍ୟୁଜ।